ମୁଁ ଜଣେ ଡିଗ୍ରୀ ପାସ୍ କରିଥିବା ପୁଅ। ସ୍ୱପ୍ନ ଥିଲା ଗୋଟେ ଭଲ ସରକାରୀ ଚାକିରି କରିବି, ପରିବାରକୁ ଭଲରେ ରଖିବି। କିନ୍ତୁ ଜୀବନ ସବୁବେଳେ ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ। ମୋ ବାପା ଆଉ ଆମ ମଧ୍ୟରେ ନାହାନ୍ତି। ତାଙ୍କ ମୃତ୍ୟୁ ପରେ ଘରର ଦାୟିତ୍ୱ ମୋ ଉପରେ ଆସିଗଲା। ଆଜି ମୋ ଘରେ ମୋ ମା, ମୋ ସ୍ତ୍ରୀ ଆଉ ମୋ ଛୋଟ ଛୁଆ। ଏହି ଛୋଟ ପରିବାରଟା ହିଁ ମୋର ସବୁକିଛି। ଆଜି ପର୍ଯ୍ୟନ୍ତ ମୋର ସରକାରୀ ଚାକିରି ହୋଇପାରିନି। ଅନେକ ଚେଷ୍ଟା କରିଛି, ଅନେକ ଆଶା ରଖିଛି, କିନ୍ତୁ ଏ ପର୍ଯ୍ୟନ୍ତ ସଫଳତା ମିଳିନି। ଘରେ ଥିବା 2 ମାଣ ଚାଷ ଜମି ହିଁ ଆମର ଆଶା। ସେଇ ଜମିରେ ମୁଁ ଚାଷ କରେ, କାମ କରେ, କାରଣ ମୋ ପରିବାର ପାଇଁ ମୋତେ କିଛି ନା କିଛି କରିବାକୁ ହେବ। ଆଜି ମୁଁ ବାଇଗଣ ଚାରା ଲଗାଉଛି। ହୁଏତ ଏହା ଆପଣମାନଙ୍କ ପାଇଁ ଗୋଟିଏ ସାଧାରଣ ଚାଷ କାମ ହୋଇପାରେ, କିନ୍ତୁ ମୋ ପାଇଁ ଏହି ଚାରାଗୁଡ଼ିକ ମୋ ପରିବାରର ଆଶା। ଆଜି ମୋ ପାଖରେ ବଡ଼ ଚାକିରି ନାହିଁ, ବଡ଼ ଘର ନାହିଁ, ବଡ଼ ସୁବିଧା ନାହିଁ, କିନ୍ତୁ ମୋ ପାଖରେ ଗୋଟିଏ ଜିନିଷ ଅଛି, ହାର ନ ମାନିବାର ଇଚ୍ଛା। ଏହି ବ୍ଲଗ୍ରେ ମୁଁ ମୋ ଜୀବନର ସତ କାହାଣୀ ଆପଣମାନଙ୍କ ସହିତ ସେୟାର କରିବି। ଚାଷରୁ ଆରମ୍ଭ କରି ଚାକିରି ଖୋଜିବା ପର୍ଯ୍ୟନ୍ତ, ଘରର ଖୁସିଠାରୁ ଆରମ୍ଭ କରି ଜୀବନର କଷ୍ଟ ପର୍ଯ୍ୟନ୍ତ ସବୁକିଛି ଆପଣମାନେ ମୋ ସହିତ ଦେଖିପାରିବେ। ମୁଁ ଜାଣିନି ଏହି ଯାତ୍ରା ମୋତେ କେଉଁଠାକୁ ନେଇଯିବ, କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ମୁଁ ଚେଷ୍ଟା କରିବା ଛାଡ଼ିବି ନାହିଁ। ଆପଣମାନେ ଯଦି ମୋ ଭଳି ଜୀବନରେ ସଂଘର୍ଷ କରୁଛନ୍ତି, ତାହେଲେ ଆପଣ ଏକା ନୁହନ୍ତି। ଆମେ ସମସ୍ତେ ମିଶି ଏହି ଯାତ୍ରା କରିବା। ଆଜି ମୁଁ ମାଟିରେ ବାଇଗଣ ଚାରା ଲଗାଉଛି। ଦିନେ ଏହି ଛୋଟ ଚାରାଗୁଡ଼ିକ ଯେମିତି ବଡ଼ ଗଛ ହେବ, ସେମିତି ମୋର ଏହି ଛୋଟ ଚେଷ୍ଟା ଦିନେ ଗୋଟିଏ ବଡ଼ ସ୍ୱପ୍ନରେ ପରିଣତ ହେଉ, ଏହା ହିଁ ମୋର ଆଶା। ତେଣୁ ମୋ ଏହି ଛୋଟ ଜୀବନଯାତ୍ରାରେ ମୋ ସହିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ମୋ ଏହି ଛୋଟ ପରିବାରର ଯାତ୍ରାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏହା କେବଳ ମୋର ବ୍ଲଗ୍ ନୁହେଁ, ଏହା ଜଣେ ସାଧାରଣ ପୁଅର ସ୍ୱପ୍ନ ପୂରଣ କରିବାର ଯାତ୍ରା। ଆଜି ପାଇଁ ଏତିକି। ରହିଲି। ଜୟ ଜଗନ୍ନାଥ।